ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କୋଶଳା ଶାଗର ବେସର ତରକାରୀ। ଏଇଠି ମୁଁ କିଛି ପରିବା ନେଇଯାଇଛି। ପରିବାରେ ଝୁଡ଼ଙ୍ଗ, ଆଳୁ ଆଉ ବାଇଗଣ ନେଇଛି। ଏଥିରେ ଝୁଡ଼ଙ୍ଗ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ଝୁଡ଼ଙ୍ଗକୁ ମୁଁ ଏଇ ସାଇଜରେ କଟ୍ କରିକି ସବୁ କାଟିଦେଲି ଝୁଡ଼ଙ୍ଗ ଗୁଡ଼ିକୁ। ତାପରେ ମୁଁ ଏଇଠି ଗୋଟେ ବାଇଗଣ ନେଇଯାଇଛି। ବାଇଗଣକୁ ମଧ୍ୟ ଟିକେ ଛୋଟ ସାଇଜରେ ମୁଁ କଟ୍ କରିଦେବି ଏଇଠି। ତାପରେ ବାଇଗଣକୁ ଆମେ ପାଣିରେ ପକାଇଦେବା, ନହେଲେ ବାଇଗଣ କଳା ପଡ଼ିଯିବ। ବାଇଗଣ ଧୋଇ ସାରିଲା ପରେ ମୁଁ ଏଇଠି ଆଳୁ ଗୋଟେକୁ କଟ୍ କରିଦେବି, ସେମିତି ଛୋଟ ଛୋଟ ସାଇଜରେ। ଆଳୁକୁ ମଧ୍ୟ ଆମେ ଏମିତି ଧୋଇଦେବା। ତାପରେ ମୁଁ ବେସର ପାଇଁ ଏଇଠି ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ରସୁଣ 2 ପାଖୁଡ଼ା ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି ଏଇଠି। ଏଇଠି ଆମେ ଶାଗ ତରକାରୀ ବନେଇବା ପାଇଁ ସବୁ ସାମଗ୍ରୀ ନେଇଯାଇଛେ। ଏଇଠି କୋଶଳା ଶାଗ ମଧ୍ୟ ମୁଁ ଧୋଇକି ନେଇଯାଇଛି। ଏବେ କୋଶଳା ଶାଗକୁ ଆମେ କଟ୍ କରିଦେବା। ତାପରେ କଢ଼େଇ ବସେଇକି ତେଲ ଟିକେ ମୁଁ ଗରମ କରିଦେଲି। ତାପରେ ଏଇଠି ଆଳୁକୁ ମୁଁ ଭାଜିଦେଲି। ଏଇଠି ଆପଣ ଚାହିଁଲେ ସାରୁକୁ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ସାରୁ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ ସାରୁକୁ ପକାଇନି। ଲୁଣ ଦେଇକି ଆମେ ଆଳୁକୁ ଭାଜିଦେବା। ଭାଜି ହେଇଗଲା ପରେ ଆମେ ବେସରକୁ ଏଇଠି ପକାଇଦେବା। 2ରୁ 3 ଚାମଚ ଆମେ ପକାଇଦେବା ଏଇଠି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଟିକେ କଷିଦେବା। ବେଶୀ କଷିବାନି, ନହେଲେ ପିତା ଲାଗିବ। ତାପରେ ଆମେ ଏଇଠି ପାଣି ଦେଇଦେବା। ପାଣି ଦେଇକି ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ ଫୁଟିବାକୁ ଛାଡ଼ିଦେବା ଏଇଠି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା, ଆମ ପାଣି ଫୁଟି ଯାଇଛି। ଏଠି ଆମେ କାଟିକି ରଖିଥିବା ବାଇଗଣ ଆଉ ଝୁଡ଼ଙ୍ଗକୁ ପକାଇଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା, ନହେଲେ ବାଇଗଣ କଇଁଚିଆ ପଡ଼ିଯିବ। ତାପରେ ଢାଙ୍କୁଣୀ ଆମେ ଘୋଡ଼େଇ ଦେବା। ଏଇଠି ଚେକ୍ କରିଦେବା 5 ମିନିଟ୍ ପରେ ଆମର ସିଝିଲାଣି କି ନାହିଁ। ଆଉ ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ଆଉ ଥରେ ଢାଙ୍କୁଣୀ ଆମେ ଘୋଡ଼େଇ ଦେବା। ଦେଖିପାରୁଥିବେ, ଆଉ 2 3 ମିନିଟ୍ ପରେ ଆମେ ଚେକ୍ କରିବା, ଆମର ସିଝି ଯାଇଛି। ତାପରେ ଆମେ କାଟିକି ରଖିଥିବା କୋଶଳା ଶାଗକୁ ଏଇଠି ଆଡ଼୍ କରିଦେବା। ଲୁଣ ଟିକେ ଦେଇକି ଆମେ ସବୁକୁ ମିକ୍ସ କରିଦେବା ଭଲ ଭାବରେ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ 5 ମିନିଟ୍ ପାଇଁ ଶାଗକୁ ସିଝିବାକୁ ଛାଡ଼ିଦେବା। ଏଇଠି ଆମର ଶାଗ ସିଝି ଆସିଲାଣି, ଦେଖିପାରୁଥିବେ। ତାପରେ ଆମେ ତାକୁ ତଳକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ କଢ଼େଇକୁ ସଫା କରିକି ଆମେ ଆଉ ଟିକେ ତେଲ ଗରମ କରିଦେବା ଶାଗକୁ ଛୁଙ୍କ ଦେବା ପାଇଁ। ଏଇଠି ପ୍ରଥମେ ମୁଁ ଭାଜିଦେଲି ବଡ଼ିକୁ। ବଡ଼ି ଭଜା ହେଇଗଲା ପରେ ଗୋଟେ ଜାଗାକୁ କାଢ଼ି ଦେଇକି ମୁଁ ରସୁଣ ଟିକେ ଛେଚିଦେବି। ତାପରେ ସେଇ ତେଲରେ ମୁଁ ପଞ୍ଚଫୋଡ଼ଣ ପକାଇକି ଲଙ୍କା ଗୋଟେ ଦେଇଦେଲି। ତାପରେ ଛେଚିକି ରଖିଥିବା ରସୁଣକୁ ମୁଁ ପକାଇଦେଲି। ରସୁଣ ଟିକେ ଜାରି ହେଇଦେବା। ଜାରି ହେଇଗଲା ପରେ ଆମେ ଶାଗ ତରକାରୀକୁ ଓଜାଡ଼ି ଦେବା। ତାପରେ ଆମର ଏପଟ ସେପଟ କରିକି ଆମେ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଆଡ଼୍ କରିଦେବା। ତାପରେ ରେଡ଼ି ହେଇଗଲା ଆମର ଶାଗ ତରକାରୀ। ଏଇଠି ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଏଇଠି ଆମର ରେଡ଼ି ହେଇଯାଇଛି ଶାଗ ତରକାରୀ। ଆକୁ ଆମେ ଗରମ ଭାତ ହେଉ ବା ପଖାଳ ଭାତ ସାଙ୍ଗରେ ଖାଇପାରିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.